ସମସ୍ତଙ୍କୁ ନମସ୍କାର। ଆଜି ଆମେ ପେଡାଲ ଲିପିଡେମା ଥିବା ରୋଗୀଙ୍କ ମଧ୍ୟରେ ଇଣ୍ଟରଟ୍ରାଇଗୋ ପାଇଁ ଟୋ ସେପାରେଟରର ପ୍ରୟୋଗ ବିଷୟରେ କଥା ହେବା। ଇଣ୍ଟରଟ୍ରାଇଗୋ ହେଉଛି ଏକ ପ୍ରଦାହଜନିତ ଚର୍ମ ରୋଗ ଯାହା ଆଙ୍ଗୁଠି ମଧ୍ୟରେ ହୋଇଥାଏ, ଯେତେବେଳେ ପାଖାପାଖି ଚର୍ମ ଏକାଠି ଘଷି ହୋଇଯାଏ, କାରଣ ଆଙ୍ଗୁଠି ମଧ୍ୟରେ ଫାଙ୍କ କମ୍ ଥାଏ। ଅତ୍ୟଧିକ ଘର୍ଷଣ ଏବଂ ଆର୍ଦ୍ରତା ଯୋଗୁଁ ଜଳନ, ଲାଲ ହେବା ଏବଂ ସଂକ୍ରମଣ ହୋଇପାରେ। ଟୋ ସେପାରେଟର ଇଣ୍ଟରଟ୍ରାଇଗୋକୁ ରୋକିବାରେ ସାହାଯ୍ୟ କରେ। ଟୋ ସେପାରେଟର ଲଗାଇବା ପୂର୍ବରୁ ଗୋଡ଼କୁ ଭଲ ଭାବରେ ଧୋଇ ସମ୍ପୂର୍ଣ୍ଣ ଶୁଖାଇ ଦେବାକୁ ହେବ। ତାପରେ ଟୋ ସେପାରେଟରର ମୁଣ୍ଡ ଭାଗକୁ ବାହାରକୁ ରଖି ଆଙ୍ଗୁଠି ଫାଙ୍କରେ ଧୀରେ ଧୀରେ ଟାଣି ଲଗାନ୍ତୁ। ଧ୍ୟାନ ରଖନ୍ତୁ ଯେ ଏହା ଆରାମରେ ବସୁଛି, କୌଣସି ଯନ୍ତ୍ରଣା କିମ୍ବା ଅତ୍ୟଧିକ ଚାପ ହେଉନାହିଁ ଏବଂ ସବୁ ଆଙ୍ଗୁଠି ସାମାନ୍ୟ ଅଲଗା ଅଲଗା ହୋଇଛି। ଆର୍ଦ୍ରତା କମିଛି କି ନାହିଁ କିମ୍ବା ଜଳନ ଶାନ୍ତ ହୋଇଛି କି ନାହିଁ ଯାଞ୍ଚ କରନ୍ତୁ। ରାତିରେ ବିଶ୍ରାମ ସମୟରେ ଲଗାନ୍ତୁ। ଏହା ଲଗାଇ ଚାଲିବା ଠାରୁ ଦୂରେଇ ରୁହନ୍ତୁ। ନିୟମିତ ବ୍ୟବହାର ଫଳରେ ଆଙ୍ଗୁଠି ଗୁଡ଼ିକ ଅଲଗା ରହେ, ଆର୍ଦ୍ରତା ଜମା ହେବା କମେ, ରକ୍ତ ସଞ୍ଚାଳନ ବଢ଼େ ଏବଂ ପୁଣି ଥରେ ହେବାର ସମ୍ଭାବନା ରୋକେ। ଧନ୍ୟବାଦ।